ଗାଁର ନାଁ ସୁନ୍ଦରପୁର, ହେଲେ ଏଠି ସବୁକିଛି ଅସୁନ୍ଦର। ଏକଥା ଆମେ କହୁନୁ, ଏ କଥା କହୁଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ରାଜଧାନୀ ଭୁବନେଶ୍ୱରରୁ 65 କିଲୋମିଟର ଦୂରରେ ରହିବି ଆଜି ଅବହେଳିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରପୁର କଲୋନୀ। 1950 ମସିହାରୁ ମାଇଗ୍ରେଟ ହୋଇ ଆସିଥିବା ଏହି ଅଞ୍ଚଳ ବାସିନ୍ଦା ଆଜି ପର୍ଯ୍ୟନ୍ତ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ସବୁ ସୁବିଧା ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଲେ, ହେଲେ ଏପର୍ଯ୍ୟନ୍ତ ନାହିଁ ନାହିଁରେ ଏମାନଙ୍କ ଜୀବନ ବିତୁଛି। 1950 ମସିହାରୁ ଆମେ ଏଠାରେ ସେଟଲମେଣ୍ଟ ହୋଇଛୁ ସତ, କିନ୍ତୁ ଆଜି 72 ବର୍ଷ ହୋଇଗଲା, କିନ୍ତୁ ଆମେ ଯେମିତି ଗୋଟେ ଭାରତର ମୌଳିକ ଅଧିକାରରୁ ବଞ୍ଚିତ। ଆଜି ଦେଖନ୍ତୁ, ଆମକୁ ଏଠି ସେଟେଲମେଣ୍ଟ କରାଯିବା ପରେ ଆମର ପିଲା ଆଜି ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଗୋଟେ ଇନକମ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଗୋଟେ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଗୋଟେ ଜମିଜମାର କ୍ଷୟକ୍ଷତି ସେଇଟା ବି ପାଇପାରୁନାହାନ୍ତି। କାହିଁକିନା ବର୍ତ୍ତମାନ ଯୁଗ ହେଉଛି ଡିଜିଟାଲ ଯୁଗ, ଯେହେତୁ ଆମର କୌଣସି ରେକର୍ଡ଼ସ ଆଜି ପର୍ଯ୍ୟନ୍ତ ନେଟ୍ରେ ଚଢ଼ି ନାହିଁ, ତେଣୁ ସରକାର ଆମ ପ୍ରତି ବିତୃଷ୍ଣା ମନୋଭାବ ଆଣୁଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଦେଇଥିବା ଆବାସ ଯୋଜନାକୁ ରାଜ୍ୟ ସରକାରଙ୍କ ନେତା ଚଞ୍ଚକତା କରି ସ୍ଥାନୀୟ ଲୋକଙ୍କୁ ଦେଇନଥିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ପାନୀୟ ଜଳ ସହ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲଟିଏ ବି ମିଳିପାରିନାହିଁ, ଯାହାଫଳରେ ଗାଁରେ ଥିବା ଭିନ୍ନକ୍ଷମମାନେ ଏଥର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ଆମମାନଙ୍କୁ ଭଲ ଭାବରେ ପ୍ୟାକେଜ୍ ଦେଇକି ଥଇଥାନ କଲେ, ଓଡ଼ିଶା ସରକାର ତାକୁ ଖାଇଦେଲେ, ଯେତେବେଳେ ଆମେ ତାକୁ ବ୍ୟବସ୍ଥା ଏଥର ନିର୍ବାଚନ ଆଗରେ ଯେଉଁ ଆମର ବର୍ତ୍ତମାନ ନିର୍ବାଚନ ତାକୁ ଆମେ କାହାକୁ ମେମୋରାଣ୍ଡମ୍ ଦେଇନୁ କି କିଛି କରୁନୁ, ଏହା ପରେ ମେମୋରାଣ୍ଡମ୍ ଦିଆହେବ, ରାଜରାସ୍ତା ରୋକ ହେବ। ଆଜି ପର୍ଯ୍ୟନ୍ତ ମୋର ହେଲେ ଗୋଟାଏ ଇନ୍ଦିରାବାସ ନାହିଁ କି କୌଣସି ତିନିଚକିଆ ସାଇକେଲ ନାହିଁ, ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଚାଲିକି ଯାଇପାରୁନି, ସେତିକି ଖାଲି ଭୋଟ ନେବା ପାଇଁ ଆମ ପାଖରେ ଆସିକି ସେମାନେ ଅଟୋ ଛିଡ଼ା କରାଉଛନ୍ତି। ଏଥର ନିର୍ବାଚନରେ ଆମେ ଯଦି ଆମ କଥା କିଛି ନ ବୁଝାଯାଏ ତାହେଲେ ଆମେ ନିର୍ବାଚନରେ ଭୋଟ ଦେବା ପାଇଁ ଯିବୁ ନାହିଁ। ବର୍ଷ ବର୍ଷ ଧରି ଦୂର ହେଉନି ସମସ୍ୟା, ନିର୍ବାଚନ ପରେ ନିର୍ବାଚନ ଯାଉଛି କିନ୍ତୁ ବଦଳୁନି ଚିତ୍ର। ଖୋର୍ଦ୍ଧା ଜିଲ୍ଲା ସୁନ୍ଦରପୁର ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନଙ୍କ ସହ ବିକ୍ରମ କେଶରୀ ସାହୁ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।